ରାମ ମନ୍ଦିରର ଏହି ସ୍ତମ୍ଭକୁ ଧ୍ୟାନର ସହିତ ଦେଖନ୍ତୁ। ଏହା କୌଣସି ହନୁମାନ ବା ଜାମ୍ବବାନ ନୁହନ୍ତି, ବରଂ ଗୋଟେ କୁନି ଗୁଣ୍ଡୁଚି ମୂଷାଙ୍କ ମୂର୍ତ୍ତି ଅଟେ। କିନ୍ତୁ କୋଟି କୋଟି ଟଙ୍କାର ଏହି ମନ୍ଦିରରେ ଏହି ଗୁଣ୍ଡୁଚି ମୂଷା କାହିଁକି ଅଛି? ଏହି କାହାଣୀ ଆରମ୍ଭ ହୁଏ ରାମ ସେତୁ ନିର୍ମାଣରୁ। ଯେତେବେଳେ ହନୁମାନ ଓ ଜାମ୍ବବାନ ପରି ମହାବୀରମାନେ ସମୁଦ୍ରରେ ବଡ଼ ବଡ଼ ପାହାଡ଼ ପକାଉଥିଲେ, ସେତେବେଳେ ଗୋଟେ କୁନି ଗୁଣ୍ଡୁଚି ମୂଷା ପାଣିରେ ଭିଜି ଯାଉଥିଲା, ନିଜ ଦେହରେ ବାଲି ଲଗାଇ ଦେଉଥିଲା ଓ ସେତୁ ଉପରକୁ ଯାଇ ନିଜ ଶରୀରରୁ ବାଲି ଛାଡ଼ି ଦେଉଥିଲା। ଜଣେ ବାନର ତାକୁ ଥଟ୍ଟା କରିକି କହିଲେ, "ତୋର ଏଇ ଦୁଇ ଦାନା ବାଲିରେ କ'ଣ ହବ? ରାସ୍ତାରୁ ହଟିଯା।" ସେତେବେଳେ ପ୍ରଭୁ ଶ୍ରୀରାମ ହସିଦେଲେ ଆଉ କହିଲେ, "ତୁମ୍ଭେମାନେ ପକାଇଥିବା ବଡ଼ ବଡ଼ ପଥରର ଫାଙ୍କକୁ ଏହି ଗୁଣ୍ଡୁଚି ମୂଷା ହିଁ ପୂରଣ କରୁଛି।" ଏହା କହି ଗୁଣ୍ଡୁଚି ମୂଷା ପିଠିରେ ଆଉଁସି ଦେଲେ। କୁହାଯାଏ, ସେଇଥିପାଇଁ ଗୁଣ୍ଡୁଚି ମୂଷା ପିଠିରେ ତିନୋଟି ଗାର ପଡ଼ିଥାଏ। ଶତାବ୍ଦୀ ଶତାବ୍ଦୀ ପରେ ଏହି ନିସ୍ୱାର୍ଥପର ସେବାକୁ ସମ୍ମାନ ଦେବା ପାଇଁ ଆଜି ରାମ ମନ୍ଦିରର ସାମ୍ନାରେ ଗୋଟିଏ ଗୁଣ୍ଡୁଚି ମୂଷାଙ୍କର ମୂର୍ତ୍ତି ତିଆରି କରାଯାଇଛି। ଯଦି ଆପଣ ବି ପ୍ରଭୁ ଶ୍ରୀରାମଙ୍କର ଗୋଟିଏ ସଚ୍ଚା ଭକ୍ତ, ତେବେ କମେଣ୍ଟରେ ଲେଖନ୍ତୁ, "ଜୟ ଶ୍ରୀରାମ।"